ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବିଜେପିରୁ କିଏ? 2024 ମସିହା ଲୋକସଭା ନିର୍ବାଚନ ଓ ଓଡ଼ିଶା ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ କିଏ ହେବ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଚମ୍ପୁଆ ଉପଖଣ୍ଡରେ ଦୀର୍ଘ ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଏକ ସକ୍ରିୟ ଓ ଶୃଙ୍ଖଳିତ ଦଳ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ଆଶାନୁରୂପ ସଫଳତା ମିଳୁନଥିବା ମତ ପ୍ରକାଶ ପାଉଛି। ତେବେ ଦଳୀୟ ନେତାଙ୍କ ମଧ୍ୟରେ ତାଳମେଳର ଅଭାବ ଓ ମତଭେଦ ଏହାର ମୁଖ୍ୟ କାରଣ ବୋଲି ମତ ପ୍ରକାଶ ପାଉଛି। ତେବେ ଆଗାମୀ 2024 ମସିହା ସାଧାରଣ ନିର୍ବାଚନରେ ଚମ୍ପୁଆ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ କିଏ ହେବ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ତେବେ ଚମ୍ପୁଆ ଉପଖଣ୍ଡର ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମା 2024 ମସିହା ସାଧାରଣ ନିର୍ବାଚନରେ ପୁଣି ଥରେ ବିଧାୟକ ପ୍ରାର୍ଥୀ ହେବେ ବୋଲି ଅନେକ ବିଜେପି କର୍ମୀ ଓ ସମର୍ଥକ ମତ ଦେଉଛନ୍ତି। ଏଠାରେ ପ୍ରକାଶ ଯେ 2009 ମସିହା ଓ 2019 ମସିହା ସାଧାରଣ ନିର୍ବାଚନରେ ମୁରଲୀ ଶର୍ମା ଚମ୍ପୁଆ ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ମାତ୍ର ପୂର୍ବ ତୁଳନାରେ ବର୍ତ୍ତମାନ ରାଜନୈତିକ ପାଣିପାଗରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଉଥିବା ବେଳେ ମୁରଲୀ ଶର୍ମା ଚମ୍ପୁଆ ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ହେଲେ ବିରୋଧୀ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇପାରିବେ ବୋଲି କେତେକ ବିଜେପି ସମର୍ଥକ ମତ ଦେଉଛନ୍ତି। ସେହିପରି 2019 ମସିହାରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ ପାଇଁ ଆଶାଇଥିବା ଶ୍ରୀମନ୍ତ କୁମାର ତ୍ରିପାଠୀ ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବର୍ତ୍ତମାନ ସେ ଚମ୍ପୁଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ ସଭାସମିତି କରି ନିଜ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ଉଦ୍ୟମ ଜାରି ରଖିଥିବା ପରିଲକ୍ଷିତ ହେଉଛି। ତେଣୁ 2024 ମସିହା ସାଧାରଣ ନିର୍ବାଚନରେ ଚମ୍ପୁଆ ବିଧାନସଭା ଆସନରୁ ସେ ମଧ୍ୟ ବିଜେପି ଟିକେଟ ପାଇଁ ଦାବିଦାର ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି। ମାତ୍ର ପୂର୍ବତନ ବଡ଼ବିଲ ମଣ୍ଡଳ ସଭାପତି ନୀଳମଣି ମହାନ୍ତ ମଧ୍ୟ 2019 ମସିହା ସାଧାରଣ ନିର୍ବାଚନରେ ଚମ୍ପୁଆ ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ। ସେ ଦୀର୍ଘ ବର୍ଷ ହେଲା ଚମ୍ପୁଆ ଉପଖଣ୍ଡର ଜଣେ ଶୃଙ୍ଖଳିତ ବିଜେପି କର୍ମୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ତାଲିକାରେ ତାଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି।